ଶାଳକାଠ ବୋଝେଇ ପିକ୍ଅପ୍ ଜବତ। ବିଶେଷ ସୂତ୍ରରୁ ଖବର ପାଇ କରଞ୍ଜିଆ ବନଖଣ୍ଡ ଅଧିକାରୀ ଶ୍ରୀକାନ୍ତ ନାୟକଙ୍କ ନିର୍ଦ୍ଦେଶକ୍ରମେ ଠାକୁରମୁଣ୍ଡା ବନାଞ୍ଚଳ ଅଧିକାରୀ ଉମାକାନ୍ତ ବେହେରା ତରାମରା ପଞ୍ଚାୟତ ଡକେଇପାଳ ଗ୍ରାମର ରାନ୍ଦସାହିରେ ଚଢ଼ାଉ କରି ଏକ ଶାଳ ଲଗ୍ ବୋଝେଇ ଅପ୍ ଗାଡ଼ିକୁ ଜବତ କରିଛନ୍ତି। ବନ ବିଭାଗ କର୍ମଚାରୀ ଡକେଇପାଳ ଗ୍ରାମ ରାନ୍ଦସାହି ରାସ୍ତାରେ ପାଟ୍ରୋଲିଂ କରୁଥିବା ସମୟରେ ଏକ ଶାଳକାଠ ଲଗ୍ ବୋଝେଇ ଟାଟା ଜେନ୍ ଅଫ୍ ODH ନମ୍ବର ଗାଡ଼ିକୁ ଅଟକାଇଥିଲେ। ଅନ୍ଧାର ସୁଯୋଗ ନେଇ ଅପ୍ ଡ୍ରାଇଭର ଦୌଡ଼ି ଫେରାର ହୋଇଯାଇଛି। ବନ ବିଭାଗ ଜବତ ଅପ୍ ଓ କାଠକୁ ଠାକୁରମୁଣ୍ଡା ବନ ବିଭାଗ କାର୍ଯ୍ୟାଳୟକୁ ଆଣିଥିଲେ। ଏହି ଚଢ଼ାଉରେ ଠାକୁରମୁଣ୍ଡା ଫରେଷ୍ଟର ବିଦ୍ୟାଧର ମହାନ୍ତ, ଚମ୍ପାଝର ଫରେଷ୍ଟର ବନ୍ଦନା ମହାନ୍ତ, ଫରେଷ୍ଟ ଗାର୍ଡ ସୁଶାନ୍ତ କୁମାର ପଲେଇ, ଚିତ୍ତରଞ୍ଜନ ନାୟକ ଏବଂ ଠାକୁରମୁଣ୍ଡାର ସମସ୍ତ କର୍ମଚାରୀ ସାମିଲ ହୋଇଥିଲେ। କାଠଗଣ୍ଡିର ମୂଲ୍ୟ 1 ଲକ୍ଷରୁ ଅଧିକ ହେବ ବୋଲି ବନ ବିଭାଗ ସୂଚନା ଦେଇଛନ୍ତି। ଠାକୁରମୁଣ୍ଡା ବନାଞ୍ଚଳ ଅଧିକାରୀ କେସ୍ ନମ୍ବର 2ରେ ମାମଲା ରୁଜୁ ହୋଇଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ବି ଦିବ୍ୟେନ୍ଦୁ ଶେଖର ଅଙ୍କ ରିପୋର୍ଟ।